ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଛାତ ଘରର ଅତି ଗୁରୁତ୍ୱପୂର୍ଣ୍ଣ ଭାଗ ହୋଇଥାଏ, ଯାହାକି ବାହାର ପବନ ଓ ପାଣିଠାରୁ ଘରକୁ ରକ୍ଷା କରିଥାଏ। ଜାଣିବା କିଛି କଥା ଛାତ ନିର୍ମାଣ ସମ୍ପର୍କରେ। ରୁଫିଂ ଅନେକ ପ୍ରକାରର ହୋଇଥାଏ। ସାଧାରଣତଃ ଦେଶରେ ଆରସିସି ରୁଫିଂର ଉପଯୋଗ କରାଯାଇଥାଏ। କଲମ, ବିମ୍ସ ଏବଂ କାନ୍ଥ ନିର୍ମାଣ ପରେ ଏହାର ନିର୍ମାଣ ଆରମ୍ଭ କରାଯାଏ। ପ୍ରଥମେ ଛାତ ନିର୍ମାଣ ପାଇଁ ସଟରିଂ ତିଆରି କରନ୍ତୁ। ଏହା କାଠ କିମ୍ବା ଲୁହାରେ ହୋଇଥାଏ। ଏହାକୁ ସପୋର୍ଟ ଦେବା ଲାଗି ବାଉଁଶ କିମ୍ବା ପୁଣି ସ୍କାଫୋଲ୍ଡିଂ ପ୍ରପ୍ସର ଉପଯୋଗ କରାଯାଏ, ଯାହାଫଳରେ ସ୍ଲାବ ପକାଇବା ସମୟରେ ଓଜନ ଚାପରେ ଷ୍ଟ୍ରକ୍ଚର ଧସିଯିବ ନାହିଁ। ଏହାପରେ ଲୁହା ରଡ୍ର ମେସ୍କୁ ରଖିଦିଆଯାଏ। ସାଇଡ୍ରେ ବେଣ୍ଟ ଅପ୍ ବାର୍ସ ରହିଥାଏ। ଲୁହା ମେସ୍ ତଳେ କଭର ବ୍ଲକକୁ ରଖାଯାଏ, ଯାହାଫଳରେ ବାର ପୋଜିସନ ଫିକ୍ସଡ ହୋଇ ରହିଥାଏ। ଏହାପରେ ବାଲି, ସିମେଣ୍ଟ ଏବଂ ଆଗ୍ରିଗେଟ୍ ସହାୟତାରେ କଂକ୍ରିଟ ମିକ୍ସ ପ୍ରସ୍ତୁତ କରାଯାଏ। ଏଥିରେ ୱେଦର ପ୍ରୋ ଭଳି ୱାଟର ପ୍ରୁଫିଂ କମ୍ପାଉଣ୍ଡର ଉପଯୋଗ କରାଯାଇଥାଏ। କଂକ୍ରିଟର ପ୍ଲେସିଂ କରିବା ପରେ ଏହାର କମ୍ପାକ୍ଟିଂ କରାଯାଇଥାଏ। ମନେ ରଖନ୍ତୁ, କଂକ୍ରିଟର ସଠିକ୍ ଲେଭେଲିଂ କରିବା ଜରୁରୀ। କଂକ୍ରିଟ କମ୍ପାକ୍ଟିଂ ପରେ ଏହାର ଫିନିସିଂ କରାଯାଇଥାଏ। ସ୍ଲାବ୍ ଉପର ପରସ୍ତରେ କ୍ୟୁରିଂ ପାଇଁ ଛୋଟ ପଣ୍ଡସ୍ ନିର୍ମାଣ କରାଯାଇଥାଏ। 2-3 ସପ୍ତାହ ପର୍ଯ୍ୟନ୍ତ ନିର୍ମାଣର କ୍ୟୁରିଂ କରନ୍ତୁ, ଯାହାଫଳରେ ଆପଣଙ୍କ ସ୍ଲାବ୍ ମଜବୁତ ହୋଇଥାଏ ଏବଂ ଏହାପରେ ସଟରିଂକୁ ବାହାର କରି ଦିଆଯାଇଥାଏ। ଏପରି ତିଆରି ହୋଇଥାଏ ଘରର କଂକ୍ରିଟ ସ୍ଲାବ୍। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।